ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଖାଇବାର ଉଚିତ ସମୟ, ଉଚିତ ନିୟମ। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲ ନୂଆ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ପ୍ରତିଦିନ ଅପଲୋଡ଼ କରୁଥିବା ପ୍ରତ୍ୟେକ ଦରକାରୀ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନିଜର କ୍ଷୁଧାକୁ ଚାରି ଭାଗରେ ବିଭକ୍ତ କରି ଭୋଜନ କରିବା ଉଚିତ। ଦୁଇ ଭାଗ ଅନ୍ନ ଦ୍ୱାରା, ଏକ ଭାଗ ଜଳପାନ ଦ୍ୱାରା ଏବଂ ଚତୁର୍ଥ ଭାଗଟି ବାୟୁ ସଞ୍ଚାଳନ ପାଇଁ ରଖିବେ। ଖାଇବା ପୂର୍ବରୁ ହାତ ଓ ପାଦ ନ ଧୋଇ ବା ମଳମୂତ୍ର ବେଗ ଧାରଣ କରି ଭୋଜନ କରିବା ଉଚିତ ନୁହେଁ। ସକାଳେ ଓ ସନ୍ଧ୍ୟାରେ ଭୋଜନ କରନ୍ତୁ ନାହିଁ। ଆସନ ଉପରେ ବସି ଭୋଜନ କରିବା ଉଚିତ। ସମୟ ଅତୀତ କରି ଭୋଜନ କରନ୍ତୁ ନାହିଁ। ଅତି ଅଳ୍ପ ଓ ବେଶୀ ପରିମାଣରେ ଭୋଜନ କରନ୍ତୁ ନାହିଁ। ରହି ରହି ଭୋଜନ କରନ୍ତୁ ନାହିଁ। ଭୋଜନ ସମୟରେ ଅନ୍ୟମନସ୍କ ହୁଅନ୍ତୁ ନାହିଁ ଓ ହସି ହସି ଖାଦ୍ୟ ଖାଆନ୍ତୁ ନାହିଁ। ଅତି ଉଷୁମ ଅନ୍ନ ଭୋଜନ କଲେ ବଳ ହ୍ରାସ ହୁଏ ଓ ଅତି ଶୁଖିଲା ଅନ୍ନ ଭୋଜନ କଲେ ପରିପାକ ହୁଏ ନାହିଁ। ଡାଲି, ତରକାରୀ ଶୀତଳ ହୋଇଗଲେ ତାକୁ ପୁଣି ଗରମ କରି ଖାଇଲେ ଶରୀର ପକ୍ଷେ କ୍ଷତିକାର ହୁଏ। ଭୋଜନ ଶେଷରେ ଦୁଗ୍ଧ ଓ ଫଳ ଖାଇବା ଉଚିତ। ଭୋଜନ ଶେଷରେ ନିଆଁ ଓ ଖରା ପୋଇଁବା ବା ଦୌଡ଼ିବା ଓ ଘୋଡ଼ାରେ ଚଢ଼ିବା ଉଚିତ ନୁହେଁ।